15 ବର୍ଷ ସରିଲା, ଆଉ କେତେ ବର୍ଷ କେବେ ସରିବ ଷ୍ଟାଡିୟମ କାମ, କେବେ ଖେଳିବେ ଖେଳାଳି? ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ବୌଦ୍ଧ ଜିଲ୍ଲାର ଷ୍ଟାଡିୟମ। 2006 ମସିହାରେ 10 ଏକର 20 ଡିସିମିଲ ଜାଗାରେ ଷ୍ଟାଡିୟମ ଲାଗି ସେତେବେଳର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଦେବାଶିଷ ନାୟକ ଶିଳାନ୍ୟାସ କରିଥିଲେ। ହେଲେ 2021 ହେଲା, ଷ୍ଟାଡିୟମ କାମ ସରିବାର ନାଁ ଧରୁନାହିଁ। ଏବେ ଟିକେ ସୂଚନା ଫଳକ ଉପରେ ନଜର ପକାନ୍ତୁ। ଫଳକ ଚାରିଆଡ଼େ ଗଛଲତା, ପଡ଼ିଆ ସାରା ଘାସ ଓ ଛୋଟ ବଡ଼ ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ବୁଦା ଭିତରେ ଗୋଲ୍ପୋଷ୍ଟ, ଦୁର୍ବଳିଆ କାମ ଲାଗି ଷ୍ଟାଡିୟମର କାନ୍ଥ, ଝରକାର କାଚ ତ କେଉଁଠି ପାଇପ୍ ଭାଙ୍ଗିଗଲାଣି। ସେପଟେ ଆମ ଜିଲ୍ଲାରେ ସବୁ ସୁବିଧା ଅଛି, ଖାଲି ପ୍ରଶାସନର ଇଚ୍ଛାଶକ୍ତି ନଥିବାରୁ ଆମ ଇଚ୍ଛା ଇଚ୍ଛାରେ ରହିଗଲା କହି ନିଜର ଅସନ୍ତୋଷ ଜାହିର କରିଛନ୍ତି ଜିଲ୍ଲାର କ୍ରୀଡ଼ାପ୍ରେମୀ ଆଉ ଖେଳାଳି। କିନ୍ତୁ ଆଉଟଫିଲ୍ଡ ଯେହେତୁ ଠିକ୍ଠାକ୍ ଏଯାଏଁ ହୋଇପାରିନାହିଁ, ଏବଂ ବିଭିନ୍ନ ସମୟରେ ଆମେ ପ୍ରଶାସନକୁ ଅନୁରୋଧ କରିଛୁ ବିଭିନ୍ନ ଆମ କ୍ରୀଡ଼ାନୁଷ୍ଠାନମାନଙ୍କ ତରଫରୁ ଯେ ଆଉଟଫିଲ୍ଡକୁ ପ୍ରଥମେ କରାଗଲେ ପିଲାମାନେ ଖେଳିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏସବୁ କାମ କରିବାରେ ବିଫଳ ହୋଇଛି। ଆମେ ଭାବୁଛୁ ଏବଂ ଯେହେତୁ ଆମେ ସମସ୍ତେ ଦାବି ଜଣାଇଛୁ ପ୍ରଶାସନକୁ ଯେ ତୁରନ୍ତ ଆଉଟଫିଲ୍ଡଟାକୁ ନିର୍ମାଣ କଲେ ସେଠି ବିଭିନ୍ନ ଖେଳ ହୋଇପାରିବ। ଜିଲ୍ଲା ଗଠନ ପରେ ଜିଲ୍ଲା ଷ୍ଟାଡିୟମ ପାଇଁ ଦାବି ହୋଇଥିଲା, ଦାବି ହେବା ପରେ ଜିଲ୍ଲା ଷ୍ଟାଡିୟମ ନିର୍ମାଣ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ତାକୁ ଯଦି ଶୀଘ୍ର କାର୍ଯ୍ୟକାରୀ କରାଯାଆନ୍ତା ତାହେଲେ ଖେଳାଳିମାନେ ଉପକୃତ ହୁଅନ୍ତେ ଏବଂ ଜିଲ୍ଲାର ଯେଉଁ କ୍ରୀଡ଼ା କ୍ଷେତ୍ରରେ ମାନ୍ୟତା ରହିଛି ତାହା ରାଜ୍ୟରେ ଏବଂ ଜାତୀୟ ସ୍ତରରେ ତାର ମାନ୍ୟତା ବୃଦ୍ଧି ପାଇପାରେ। ପଡ଼ିଆ ଅଭାବରୁ ଖେଳାଳିମାନେ କଚେରୀ ପଡ଼ିଆରେ ଖେଳର ଅଭ୍ୟାସ କରୁଛନ୍ତି। ଯଦି କୌଣସି ସରକାରୀ କାର୍ଯ୍ୟକ୍ରମ ହେଲା ତେବେ ଖେଳାଳିମାନଙ୍କୁ ମ୍ୟାଚ୍ ଖେଳିବାରେ ଅସୁବିଧା ହେଉଛି। ଜିଲ୍ଲା କ୍ରୀଡ଼ା ବିଭାଗକୁ ଷ୍ଟାଡିୟମର ଗ୍ୟାଲେରୀ ଆଉ ଇଣ୍ଡୋର ଷ୍ଟାଡିୟମ ବୁଝିବା ଦାୟିତ୍ୱ ଦିଆଯାଇଥିବା ବେଳେ ସେମାନେ ଠିକ୍ରେ ରକ୍ଷଣାବେକ୍ଷଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଯଦି ଏପରି ଚାଲେ ଷ୍ଟାଡିୟମରେ କେବେ ଖେଳାଳିମାନେ ଖେଳିବେ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ 6 ମାସ ଭିତରେ ଷ୍ଟାଡିୟମ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବିରୋଧୀ। ବୌଦ୍ଧ ଜିଲ୍ଲା ଯେଉଁଠି ଗୋଟେ ଶିଳ୍ପବିହୀନ ଜିଲ୍ଲା, ଏ ଜିଲ୍ଲାରେ ପିଲାମାନଙ୍କୁ ଚାକିରି ନାହିଁ, ବେକାର ପିଲା ବୁଲୁଛନ୍ତି, ଷ୍ଟାଡିୟମ ରହିଲେ ଗୋଟେ ଖେଳ ଫେଳ କରିକି କେଉଁଠି ହେଲେ ଚାକିରି ଖଣ୍ଡେ ପାଇଯାଆନ୍ତେ, ତାହା ବି ନାହିଁ। ଏଥିପ୍ରତି ବୈମାତୃକ ମନୋଭାବ, ଏ ପ୍ରଶାସନ ଏକବାରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ବୌଦ୍ଧ ଜାଗିଛି ଆପଣମାନେ ଦେଖିବେ। ତେଣୁ ବୌଦ୍ଧର ଯେଉଁ ନ୍ୟାର୍ଯ୍ୟ ଦାବି ଯଦି ନ ହୁଏ ଏ ଷ୍ଟାଡିୟମ 6 ମାସ ଭିତରେ, ତାହେଲେ ଆମେ ବୌଦ୍ଧରେ ପୁରା ଚକଚକ ବନ୍ଦ କରିକିରି ଏ ପ୍ରଶାସନକୁ, ଏ ଓଡ଼ିଶାର ଯେତିକି ଆସିବେ ଏ ବୌଦ୍ଧ ଜିଲ୍ଲା ଦେଇ କାହାକୁ ଆମେ ପାସ୍ କରାଇଦେବୁ। ଏଇଟା ହେଉଛି ଆମେ ସଂକଳ୍ପ ନେଇଛୁ ଭାରତୀୟ ଜନତା ପାର୍ଟି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏଇଟା ସବୁ ଖାଲି ଗୋଟେ ପ୍ରିୟାପ୍ରୀତି ତୋଷଣ ଚାଲିଛି ରାଜନୈତିକ, ତାଙ୍କୁ ଯେଉଁ ଚାମଚାମାନଙ୍କୁ ଏଠି ସେମାନେ ଖାଲି ଏଠି ଗୋଟେ ପ୍ରକାର ଗୋଟେ ଆଡଜଷ୍ଟମେଣ୍ଟ କରିକି ପଇସା ଏଠି ହରିଲୁଟ୍ ଚାଲିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ କ୍ରୀଡ଼ା ଯେଉଁ ହେଇଛି ବର୍ତ୍ତମାନ ଷ୍ଟାଡିୟମ, ଷ୍ଟାଡିୟମ ନାଁକୁ ଖାଲି ଷ୍ଟାଡିୟମ ନାଁ ଦେଇକି ଗୋଟେ ଅର୍ଥ ହରିଲୁଟ୍ ହିଁ ଚାଲିଛି, ନହେଲେ ଅନ୍ୟ କଥା କିଛି ନାହିଁ। ଆଉ ଏହା ସୁଫଳ କେବେ ମିଳିବ ଆମକୁ ଆଶା କରାଯାଉନାହିଁ, କାହିଁକିନା ଆମେ ବୟସ୍କ, ଆମେ ସେତେବେଳକୁ ଯୁବକ ଥିଲୁ, ବର୍ତ୍ତମାନ ବୃଦ୍ଧ ହେଲୁ ନା, ଆମ ପୁଅ ହୁଏତ ବି କାଲି ବୁଢ଼ା ହେଇଯିବ, ଏ ଷ୍ଟାଡିୟମ ମଧ୍ୟ ହେଇପାରିବ ନାହିଁ। ଗୋଟେ ପଟେ ରାଜ୍ୟ ସରକାର ଖେଳ ଏବଂ ଖେଳାଳିମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଛନ୍ତି, ହେଲେ ପ୍ରଚାର ଆଉ ବାସ୍ତବତାରେ କାହିଁକି ଭିନ୍ନତା, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।